ଆଜ୍ଞା, ସତ କହିଲେ ହେବ ଏଠାରେ ଯେ ଯୋଗ୍ୟ ଥିବା ମାଆମାନଙ୍କୁ ଏଠାରେ ଆଜି ଟଙ୍କା ମିଳିନାହିଁ ଆଜ୍ଞା। ମିଳିବ କି ନାହିଁ ଆଗକୁ ଜଣା ନାହିଁ। ତ ନିହାତି ଭାବରେ ମୁଁ ଗୋଟେ ହିଁ କଥା ଏଠାରେ କହିବି ଯେ ପାଣି ଗଡ଼ୁଥାଏ ଛପର ଘରଟି ହୋଇ ରହିଅଛି ବଙ୍କା, ପାଣି ଗଡ଼ୁଥାଏ ଛପର ଘରଟି ହୋଇ ରହିଅଛି ବଙ୍କା, ଦୁଃଖିଣୀ ମାଆଟି ଆଶା କରିଅଛି ମିଳିଯିବ କାଳେ ସେହି ସରକାରଙ୍କର ସୁଭଦ୍ରା ଯୋଜନାର ଟଙ୍କା, ସୁଭଦ୍ରା ଯୋଜନାର ଟଙ୍କା। ହେଲେ କ'ଣ ହେବ ଆଜ୍ଞା? ଆମ ଓଡ଼ିଶାର ପ୍ରିୟ ସରକାର, ଆମ ଓଡ଼ିଶାର ପ୍ରିୟ ସରକାର ଚାରିଚକିଆ ଯାନ ଥିବା ଲୋକଙ୍କୁ ଅନେକ ବାଣ୍ଟି ପକାଇଛନ୍ତି ଟଙ୍କା, ବାଣ୍ଟି ପକାଇଛନ୍ତି ଟଙ୍କା ଆଜ୍ଞା। ଚାରିଚକିଆ ଯାନ ଅଛି, ଚାରିଚକିଆ ଯାନ ଚଢ଼ୁଛନ୍ତି, ହେଲେ ବି ବାଣ୍ଟି ପକାଇଛନ୍ତି ଟଙ୍କା। କିନ୍ତୁ ପାଣି ଗଳୁଥିବା ଛପର ଘରରେ ରହୁଥିବା ମାଆଙ୍କୁ ଆଜି ମିଳିପାରିନାହିଁ ଟଙ୍କା, ମିଳିପାରିନାହିଁ ଟଙ୍କା ଆଜ୍ଞା। ସତ କହିଲେ ହେବ, ସରକାର କ'ଣ କରୁଛନ୍ତି କ'ଣ ନାହିଁ ମୁଁ ତ ଜାଣିପାରୁନାହିଁ। ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କୁ ଯଦି ଟଙ୍କା ଏ ପର୍ଯ୍ୟନ୍ତ ମେସେଜ୍ ଆସିନାହିଁ, କିମ୍ବା ଆପଣଙ୍କୁ ଟଙ୍କା ମିଳିନାହିଁ, କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, କିମ୍ବା ଆପଣଙ୍କର ପେଣ୍ଡିଂ ଅଛି, ଆପ୍ରୁଭ୍ ଥାଇକି ମଧ୍ୟ ଯଦି ଟଙ୍କା ମିଳିନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଏଇ ଭିଡ଼ିଓରେ ଦେବି। ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, କ'ଣ ପାଇଁ ଟଙ୍କା ମିଳିନାହିଁ, କେବେ ମିଳିବ ଟଙ୍କା, ସେ ବିଷୟରେ କହିବି। ଆପଣଙ୍କୁ ଯଦି ମେସେଜ୍ ଆସିନାହିଁ, ଆପଣଙ୍କୁ ମିଳିବ କି ନାହିଁ ଟଙ୍କା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁକରି ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କେଉଁ ବ୍ୟାଙ୍କକୁ ପ୍ରଥମେ ଆସିଛି ଟଙ୍କା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ତେଣୁକରି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଫଟାଫଟ। ଗୀତଟି, ମୋର ଛୋଟ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ସେ ବିଷୟରେ ମଧ୍ୟ ଆପଣମାନେ ମୋତେ କହିବେ। ଚାଲନ୍ତୁ, ଏଇ ବିଷୟରେ ଆମେମାନେ ଅଧିକ ଡିସ୍କସନ୍ କରିବା ସୁଭଦ୍ରା ଯୋଜନା ବିଷୟରେ। ମୁଁ ଯଦି ଏଠାରେ ସ୍କ୍ରିନସଟ୍ ଦେଖେଇବି ଆଜ୍ଞା, ବହୁତ ମାଆମାନେ, ବହୁତ ଭାଇମାନେ ମୋତେ ପଠେଇଛନ୍ତି ଯେ ଆଜ୍ଞା ଆମର ଟଙ୍କା କ୍ରେଡ଼ିଟ୍ ହେଇଗଲାଣି, ମେସେଜ୍ ଆସିଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ 12ଟା 42ରୁ ଟଙ୍କା ଆସିବା ଆରମ୍ଭ ହୋଇଗଲାଣି। ପୁଣି ଗଲା, ଆପଣମାନେ ଦେଖିପାରୁଥିବେ 1ଟା 14ରେ। ଏଇଟା କେଉଁ ବ୍ୟାଙ୍କ? ଏଇଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଆପଣମାନେ ଦେଖିପାରୁଥିବେ ଏଇଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତାପରେ ଏଇଟା PNB bank, Punjab national bank. 1ଟା ଆମର 14ରେ ଟଙ୍କା ଆସିଯାଇଛି। ତାପରେ ଏଇଟା ବି 1ଟା ପାଖାପାଖି ଟଙ୍କା ଆସିଯାଇଛି, ଯେଉଁଟାକି SBIରେ ଟଙ୍କା ଆସିଯାଇଛି। ଇଏ ବି 1ଟା 6ରେ SBIରେ ଟଙ୍କା ଆସିଯାଇଛି। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ବ୍ୟାଙ୍କକୁ ଟଙ୍କା ଆସିଯାଉଛି ଆଜ୍ଞା, ଯେଉଁ ବ୍ୟାଙ୍କର ସର୍ଭର ଭଲ। ଯେହେତୁ କି ଆଜି ଦେଖିପାରୁଥିବେ ଆପଣମାନଙ୍କ ପାଖକୁ ମେସେଜ ଆସିନଥିବ, କିନ୍ତୁ ପଇସା ମଧ୍ୟ ଆସିଯାଇଥିବ। ଟିକେ ଆପଣ ଚେକ୍ କରନ୍ତୁ। କେମିତି ଚେକ୍ କରିବେ ସେ ବିଷୟରେ ମଧ୍ୟ ମୁଁ କହିବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ମେସେଜ ଆସିନାହିଁ, ଯଦି ଟଙ୍କା ଆସିଯାଇଥିବ, କେମିତି କ'ଣ କରିବି, ଚେକ୍ କରିବି, ସେ ବିଷୟରେ ମଧ୍ୟ କହିବି। ଆଜ୍ଞା ଦେଖନ୍ତୁ ଯେ ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିଯାଇଥିବ। ଯଦି ମିଳିଯାଇଛି ଆଜ୍ଞା, ମିଳିଯାଇଛି ହେଲେ ବହୁତ ଖୁସିର କଥା, ଆପଣମାନେ ଖୁସି ହୁଅନ୍ତୁ। ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ଆଗକୁ କ'ଣ କରିବେ ଶୁଣନ୍ତୁ ଆଜ୍ଞା। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ କଥାଟି କ'ଣ। ଯେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯଦି ଟଙ୍କା ଆସିଥିବ, ଆପଣଙ୍କୁ ଯଦି ମେସେଜ ଆସିନାହିଁ, ତ ପ୍ରାୟ ବେଳେବେଳେ କ'ଣ ହୁଏ ଯେ ଆମର ମେସେଜ ଆସେ ନାହିଁ। କାହିଁକି ମେସେଜ ଆସେ ନାହିଁ ଆଜ୍ଞା? ଯେ ଦେଖନ୍ତୁ, ଆମର ସରକାର ଟଙ୍କା ପଠାଉଛନ୍ତି DBT ମାଧ୍ୟମରେ। DBTର ଅର୍ଥ ହେଲା ଆଜ୍ଞା direct benefit transfer. Direct benefit transfer ଦ୍ୱାରା ଆମର ଟଙ୍କା ଯେହେତୁ ସରକାର ପଠାଉଛନ୍ତି, ଏଇ ଟଙ୍କାଟି ଆସିବା ପାଇଁ ଆଜ୍ଞା 24 ଘଣ୍ଟାରୁ 48 ଘଣ୍ଟା ଲାଗିଥାଏ। ତ ସେତେ ସମୟ ତ ନିଏ ନାହିଁ, 12 ଘଣ୍ଟା ଭିତରେ ସମସ୍ତଙ୍କ ପାଖକୁ ଟଙ୍କା ପହଞ୍ଚି ଆସେ, ସେତେ ସମୟ ନିଏ ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ସିଏ 24 ଘଣ୍ଟାରୁ 48 ଘଣ୍ଟା ସମୟ ନେଇଥାଏ। ତ ଆପଣ ଟିକେ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ ଯେ ଆପଣଙ୍କୁ ଯଦି ଟଙ୍କା ଆସିଯାଇଥିବ ତାହେଲେ ଭଲ କଥା। ଯଦି ଆପଣ 48 ଘଣ୍ଟା ଭିତରେ ବି ଯଦି, 48 ଘଣ୍ଟା କହିଲେ କ'ଣ 2 ଦିନ ସମୟ ଭିତରେ ବି ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତାହେଲେ ଆପଣ ଆଗକୁ କ'ଣ ଷ୍ଟେପ୍ ନେବେ ସେ ବିଷୟରେ ମଧ୍ୟ ମୁଁ ଆଗକୁ କହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଯେ ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଗଲେ ଯେ ଆପଣଙ୍କୁ ଯଦି ମେସେଜ ଆସିନାହିଁ କିମ୍ବା ଟଙ୍କା ଆସିଛି ବୋଲି ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ମୁଁ ଆପଣଙ୍କୁ କହିଲି। ତ ମେସେଜ ମଧ୍ୟ ଆସେ ନାହିଁ, ଟଙ୍କା ଆସିଯାଇଥାଏ। କାହିଁକି ଏଇଟା କାହିଁକି ହୁଏ ଯେ ଆପଣମାନେ ଆଜି ଜାଣିଥିବେ, ଆଜି ହେଲା ରବିବାର, ସଣ୍ଡେ ଆଜ୍ଞା। ସଣ୍ଡେ ଦିନ ବ୍ୟାଙ୍କ ଗୁଡ଼ାକ ସବୁ ବନ୍ଦ ରୁହେ। ଗୋଟେ ଗୋଟେ ବ୍ୟାଙ୍କରେ କ'ଣ ହୁଏ, ତାଙ୍କର ଯଦି ହଲିଡେ ଥାଏ, ଛୁଟି ଥାଏ, ତାଙ୍କର ସର୍ଭରଟି ମେ ବି ଡାଉନ୍ ଥାଏ। ବୁଝିପାରିଲେ? ତେଣୁକରି ସେଇ କାରଣ ଯୋଗୁଁ ମେସେଜ୍ ମଧ୍ୟ ଆସିପାରେ ନାହିଁ। ଆପଣ କେଉଁଠି ଯାଇକି ବ୍ୟାଙ୍କ ଚେକ୍ କରିବେ? ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି କିମ୍ବା PhonePe, Google pay, phone, Paytm, YONO ଏଗୁଡ଼ାକ ସବୁ ଯଦି ୟୁଜ୍ କରୁଛନ୍ତି, UPI app use କରୁଛନ୍ତି, ତାହେଲେ ସେଇଥିରେ ମଧ୍ୟ ଚେକ୍ କରିପାରିବେ ଆପଣ। ସେଇଟା ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ଆଧାର କାର୍ଡ଼ଟିକୁ ଧରିକି ଆପଣ ଯେଉଁ ପଇସା ଉଠେଇ ଯାଆନ୍ତି, SBI ହେଲା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ାକ ହେଲା, ଜନସେବା କେନ୍ଦ୍ରକୁ ଯେଉଁ ପଇସା ଉଠାଇବା ପାଇଁ ଯାଆନ୍ତି, ସେଇଠିକି ଯାଇକି ମଧ୍ୟ ଆପଣମାନେ ନିଜ ଖାତାକୁ ଅପଡ଼େଟ୍ କରାଇ ଦେଇପାରିବେ। ନଚେତ୍ ବ୍ୟାଙ୍କକୁ ଯାଇକି ମଧ୍ୟ ନିଜର ଖାତାକୁ ଆପଣମାନେ ଅପଡ଼େଟ୍ କରାଇ ଦେଇପାରିବେ। ଟଙ୍କା ଆସିଛି ନା ନାହିଁ ଆପଣମାନେ ଜାଣିଯିବେ। ଇଏ ତ ଗଲା ଆଜ୍ଞା ଏତିକି ଜିନିଷ। ଯଦି ଆପଣଙ୍କୁ ଫେର୍ ବି ଯଦି ଟଙ୍କା ମିଳୁନାହିଁ, ତାହେଲେ କ'ଣ କହିଛନ୍ତି ସରକାର, ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ଏଠାରେ ମୁଁ ଆଜ୍ଞା ଆପଣଙ୍କୁ ଦେଖାଇ ଦେଉଛି ଯେ ସରକାର କ'ଣ କହିଛନ୍ତି, ଆମକୁ ଟଙ୍କା ଆଉ ଦେବେ ନା ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ତେଣୁକରି ଆପଣମାନେ ଦେଖୁଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆପଣମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତ ଏଠାରେ କ'ଣ କୁହାଯାଉଛି ଆଜ୍ଞା ଦେଖନ୍ତୁ। ମହିଳାଙ୍କ ପାଇଁ ଖୁସି ଖବର, ଖବରକାଗଜରେ ଆସିଗଲାଣି ଅଲରେଡ଼ି, ପ୍ରିଣ୍ଟ ମିଡ଼ିଆରେ ଆସିଗଲାଣି। ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ସୁନ୍ଦରଗଡ଼ରୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ମହିଳାଙ୍କ ଖାତାକୁ କ୍ରେଡ଼ିଟ୍ ହେଇଛି ଆଜି ଟଙ୍କା ଆଜ୍ଞା, ବୁଝିପାରୁଛନ୍ତି? ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଇଏ ଆସିଛି। 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା, ଯେ ପାଇଥିବା ମା ମାନେ ହେଲେ 80 ଲକ୍ଷ। କେଉଁ ମା ମାନେ ପାଇଛନ୍ତି ଭଗବାନ ଜାଣେ ଆଜ୍ଞା, କିନ୍ତୁ ଉଚିତ ହିତାଧିକାରୀ ମା ଆଜି ମଧ୍ୟ ପାଇନାହିଁ, ଆଜି ମଧ୍ୟ କାନ୍ଦୁଛି। ବାକି ରହିଥିବା ମହିଳାଙ୍କୁ ଡିସେମ୍ବରରେ ଦିଆଯିବ ଟଙ୍କା ଆଜ୍ଞା, ମନେ ରଖିଥାନ୍ତୁ। କେବେ ମିଳିବ ଟଙ୍କା? ଡିସେମ୍ବରରେ। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ କିସ୍ତି ଟ୍ରାନ୍ସଫର ଆଜି ହୋଇଛି ଆଜ୍ଞା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟାଯାଇଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା ଏବେ 80 ଲକ୍ଷ ଛୁଇଁଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଜମି ସମସ୍ୟା ଯୋଗୁଁ ଅନ୍ୟ କିଛି ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିଲେ। ଜମି ସମସ୍ୟା, ଅଧିକ ଜମି ଅଛି ତେଣୁକରି ରିଜେକ୍ଟ ହେଇଯାଇଥିଲା। ଯେଉଁ ମା ମାନଙ୍କର ରିଜେକ୍ଟ ହେଇଯାଇଥିଲା ଆଜ୍ଞା, ସେମାନଙ୍କର ନାମରେ ଜମି ନାହିଁ, ହେଲେ ସେମାନେ ଧାନ ବିକ୍ରି କରିଛନ୍ତି। ଏଇ ବିବାଦରେ ସରକାର କ'ଣ କରିଛନ୍ତି? ଯାଞ୍ଚ କରାଯିବ ଆଜ୍ଞା। ତୁମକୁ ଯେଉଁ ଡିଲିଟ୍ ସରି ରିଜେକ୍ଟ କରାଇ ଦିଆଯାଇଥିଲା, ସେମାନଙ୍କୁ ଆଉଥରେ ଏବେ ଯାଞ୍ଚ କରାଯିବ। ସେହିପରି 5 ଲକ୍ଷଙ୍କର କିଛି ଅସୁବିଧା ଥିଲା, ଯେଉଁଟାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଥିଲେ ଯେ ଗୋଟିଏ ବ୍ୟାଙ୍କରେ ଗୋଟିଏ ନମ୍ବର, ଗୋଟିଏ ଆଧାର କାର୍ଡ଼ରେ ଗୋଟିଏ ନମ୍ବରକୁ ଲିଙ୍କ କରିବା କଥା ଯେଉଁ କହୁଥିଲେ, ସେମାନଙ୍କର ଆକାଉଣ୍ଟ ସହ ଆଧାର ଲିଙ୍କର ସମସ୍ୟା ଅଛି। ତେଣୁକରି ଆପଣମାନେ ତାକୁ ସୁଧାରିବାକୁ ପଡ଼ିବ ନିହାତି ଭାବରେ, ନହେଲେ ଆପଣ ମେ ବି ଟଙ୍କା ପାଇ ନପାରନ୍ତି। ଆଧାର ଆକାଉଣ୍ଟ ସହ ପୁଣି ମୋବାଇଲ ନମ୍ବର ସଂଯୋଗରେ ଅସୁବିଧା ରହିଛି। ଏହିସବୁ ସଂଶୋଧନ ହେବା ପରେ ସେମାନେ ସାମିଲ ହୋଇପାରିବେ। ମୁଁ ତ ଭାବୁଛି ଆଜ୍ଞା, ମୁଁ ଏବେ ଗାଁକୁ ଯିବି, ମୋ ମାଆଙ୍କୁ ନେଇକି ଯିବି, ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ଆଧାର ମାଆଙ୍କର ଲିଙ୍କ କରିବି ଆଉ ସେହି ନମ୍ବରଟାକୁ ବ୍ୟାଙ୍କରେ ଲିଙ୍କ କରିବି ଆଉ DBTଟାକୁ ଚେକ୍ କରିବି ଆଜ୍ଞା। ଏତିକି ଜିନିଷ ଯଦି ଆପଣମାନେ କରିଦେଉଛନ୍ତି, ନେକ୍ସଟ ଫେଜ୍ରେ ଆପଣମାନଙ୍କୁ ନିହାତି ଭାବରେ ଟଙ୍କା ମିଳିବ। କିନ୍ତୁ କାହାକୁ କାହାକୁ ଟଙ୍କା ମିଳିଛି ଆଜ୍ଞା ଏଠାରେ ଦେଖନ୍ତୁ, ଆଉ କାହାକୁ ନ ମିଳିବାର ଥିଲା କିନ୍ତୁ ଦିଆଯାଇଛି, କାହାକୁ ଦିଆଯାଇଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଡିସେମ୍ବରରେ ସେମାନଙ୍କ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି ମା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଗାଁକୁ ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଓକେ, ଠିକ୍ ଅଛି। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଗତ ସେପ୍ଟେମ୍ବର 17 ଓ ଅକ୍ଟୋବର 9ରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମାଆଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଗଲା, କିନ୍ତୁ ଆଜି 24 ତାରିଖ, ନଭେମ୍ବର 24 ତାରିଖରେ ଆଉ 20 ଲକ୍ଷ ମାଆଙ୍କୁ ଖାତାକୁ ଟଙ୍କା ପଠାଇ ଦିଆଗଲା। ଡିସେମ୍ବର ସୁଦ୍ଧା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଯିବ। ଆଉ 20 ଲକ୍ଷ ବାକି ଅଛନ୍ତି, ଡିସେମ୍ବରରେ ଆଜ୍ଞା ମିଳିଯିବ ଟଙ୍କା। ଏହି ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଠିକ୍ ଅଛି, ଲକ୍ଷ୍ୟ ରଖିଛ ତମେ, କିନ୍ତୁ ଠିକ୍ ସେ କାମ କରୁନ, ଆମେ କ'ଣ କରିବୁ? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ କ'ଣ କହୁଛି, ଆହୁରି କଥା ବାକି ଟିକେ ଅଛି, ଆପଣମାନେ ଶୁଣନ୍ତୁ ଯେ ଆପଣମାନେ କ'ଣ କରିବେ ଏବେ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି ଯଦି, ଆପଣଙ୍କର DBT check କରନ୍ତୁ। DBT ଯଦି ଠିକ୍ ଅଛି ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରଟିକୁ ଆପଣମାନେ କ'ଣ କରନ୍ତୁ ଯେ ବ୍ୟାଙ୍କରେ ଯାଇକି ଲିଙ୍କ କରାଇ ଦିଅନ୍ତୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କହିବା ଅନୁସାରେ ଏଇ କାମଟି ଆପଣମାନେ କରନ୍ତୁ। ଆଉ ଆପଣଙ୍କ ନମ୍ବରରେ ଯଦି 2 3ଟି ବ୍ୟାଙ୍କ ଆଜ୍ଞା ଆକାଉଣ୍ଟ ଅଛି, ଆପଣମାନେ ତାକୁ ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକୁ ୟୁଜ୍ କରୁନାହାନ୍ତି, ତାକୁ ଆପଣ ଯାଇକି ଡିସକନେକ୍ଟ କରିଦେବେ, ନହେଲେ ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ। ଯେପରି ମୋ ମାଆଙ୍କର 2ଟା ଆକାଉଣ୍ଟ ଅଛି, 2ଟା ଆକାଉଣ୍ଟରେ ମୋ ମାଆଙ୍କର ନମ୍ବର 2ଟା ଆକାଉଣ୍ଟରେ ଲିଙ୍କ ହେଇଯାଇଛି, କିନ୍ତୁ ଗୋଟିଏ ଆକାଉଣ୍ଟକୁ ସେ ଭଲ ଭାବରେ ୟୁଜ୍ କରନ୍ତିନି। ତେଣୁକରି ମୁଁ କ'ଣ କରିବି? ଏବେ ଗାଁକୁ ଯିବି, ଗାଁକୁ ଯାଇକି ଗୋଟିଏ ମୋବାଇଲ ନମ୍ବରରେ ଆଧାର କାର୍ଡ଼କୁ ଲିଙ୍କ କରାଇବି, ସେହି ମୋବାଇଲ ନମ୍ବରଟିକୁ ନେଇକି ବ୍ୟାଙ୍କରେ ଦେବି, ଡିବିଟିକୁ ଚେକ୍ କରିବି। ଡିବିଟି ଯଦି ଠିକ୍ ଅଛି ଆଜ୍ଞା, ନିହାତି ଭାବରେ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଏତିକି କାମ ଆଜ୍ଞା କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ମୋତେ ୟେସ୍ ଲେଖିକି କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଜାଣିବି ଆପଣମାନେ ମୋର ସଚ୍ଚୋଟ ଭିଉଅର୍, ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। କିଛି ଯଦି ଡାଉଟ୍ ରହିଲା, ତ୍ରୁଟି ରହିଲା, ଆପଣମାନେ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିହାତି ଭାବରେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଆମର ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଜ୍ଞା। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।